ମା ଶୁଣିଲେ ପାଟିରେ ପାଣି ପଳାଇଆସେ। ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଇସକ୍ରିମ ଖାଇବାକୁ ବହୁତ ଭଲ ଲାଗେ। ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରୁ ଆଇସକ୍ରିମ ପ୍ରସ୍ତୁତ ହୋଇଥାଏ, କିନ୍ତୁ କେବେ ଶୁଣିଛନ୍ତି ପ୍ଲାଷ୍ଟିକରୁ ଆଇସକ୍ରିମ ପ୍ରସ୍ତୁତ ହେବାର? ଆଜ୍ଞା ହଁ, ୟୁକେର ଜଣେ ଡିଜାଇନର ଛାତ୍ରୀ ଇଲିଓନୋରା ଓଟୋଲାନି ପ୍ରଥମ ଥର ପାଇଁ ପ୍ରୋସେସ୍ଡ ପ୍ଲାଷ୍ଟିକ ବା ପ୍ରକ୍ରିୟାକୃତ ପ୍ଲାଷ୍ଟିକରୁ ଭାନିଲା ଫ୍ଲେଭରର ଆଇସକ୍ରିମ ପ୍ରସ୍ତୁତ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେ ଆଇସକ୍ରିମର ନାଁ ରଖିଛନ୍ତି ଗିଲ୍ଟି ଫ୍ଲେଭର୍ସ। ଆଉ ସେ ଦାବି କରିଛନ୍ତି ଯେ ଏହି ଆଇସକ୍ରିମ ଅବିକଳ ଭାନିଲା ଫ୍ଲେଭରର ସ୍ୱାଦ ଦେବ। ଆମେ ଜାଣିଛେ ପ୍ଲାଷ୍ଟିକ ଆମ ଶରୀର ପାଇଁ କେତେ ଖରାପ, ଆଉ ଦିନକୁ ଦିନ ପ୍ଲାଷ୍ଟିକର ବ୍ୟବହାରକୁ ନିଷେଧ କରାଯାଉଛି, କିନ୍ତୁ ପ୍ଲାଷ୍ଟିକରୁ ଖାଦ୍ୟ ତିଆରି ହେବା ନିହାତି ଭାବରେ ଶୁଣିବାକୁ ଅଜୀବ ଲାଗୁଛି, କିନ୍ତୁ ଏହି ତଥ୍ୟଟି ସତ। ଇଲିଓନୋରା ହେଉଛନ୍ତି ୟୁକେର ସେଣ୍ଟ୍ରାଲ ସେଣ୍ଟ ମାର୍ଟିନ ସ୍କୁଲର ଶେଷ ବର୍ଷର ଛାତ୍ରୀ। କିଛିଦିନ ତଳେ ସେ ଜାଣିବାକୁ ପାଇଥିଲେ ଯେ ଏକ ପ୍ରକାର ଅଣୁଜୀବ ଅଛି ଯାହା ପ୍ଲାଷ୍ଟିକ ମୁଣିକୁ ହଜମ କରିପାରୁଛି, ତେଣୁ ମଣିଷ ବି ପ୍ଲାଷ୍ଟିକକୁ ହଜମ କରିପାରିବ, ତାହା ଭାବି ସେ ଏହି ଆଇସକ୍ରିମକୁ ପ୍ରସ୍ତୁତ କରିଥିଲେ। ଲଣ୍ଡନର ବାୟୋଟେକ୍ନୋଲୋଜିଷ୍ଟ ଜୋଆନା ସାଡଲରଙ୍କ ସହିତ ମିଶି ସେ ଏହି ଆଇସକ୍ରିମ ପ୍ରସ୍ତୁତ କରିଛନ୍ତି। ସେମାନେ ପ୍ଲାଷ୍ଟିକକୁ ରାସାୟନିକ ପଦ୍ଧତିରେ ଭାଙ୍ଗି ସେଥିରୁ ସିନ୍ଥେଟିକ୍ ଭ୍ୟାନିଲିନ୍ ନାମକ ଏକ ପଦାର୍ଥ ବାହାର କରିଥିଲେ, ଯାହାର ବାସ୍ନା ପୁରା ଭ୍ୟାନିଲା ଭଳି, ଆଉ ଯାହା ମଣିଷ ବି ହଜମ କରିପାରିବ। ଏପର୍ଯ୍ୟନ୍ତ କେହି ଏହି ଆଇସକ୍ରିମକୁ ଚାଖି ନାହାନ୍ତି। ପ୍ରଥମେ ଏହା ଖାଦ୍ୟ ସୁରକ୍ଷା ନିୟାମକ ସଂସ୍ଥା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରାଯିବ, ତାପରେ ଏହା ଖାଇବା ଉପଯୋଗୀ କି ନୁହେଁ ତାହା ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।